ଆପଣମାନେ ଦିନକୁ ଗାଈ ଫାର୍ମରୁ କେମିତି 2000 ଟଙ୍କା ଇନକମ୍ କରିବେ ସେଇ ମାଧ୍ୟମରେ এই ଭିଡ଼ିଓ ଆପଣମାନେ ଥମ୍ବନେଲରୁ ବି ଦେଖିକି ଜାଣିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜେଶ ଆପଣମାନଙ୍କୁ ମୋ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଇଏ ହେଉଛି ଆମର ତାରା ଯିଏକି ଇଏ ଆମର ଗୁଜୁରାଟର ଆମର ଦେଶୀ ପ୍ରଜାତି ବା ପିଓର ବ୍ରିଡ଼୍। ଇଏ ଆଜ୍ଞା ୟାର ଗୋଟେ ଛୁଆଟେ ବି ଆଜ୍ଞା ଇଏ ଆମର 12ରୁ 14 ଲିଟର କ୍ଷୀର ଦେଉଥିଲା। ବାକି ୟା ଛୁଆଟି ଆଜ୍ଞା ଆମର ସେ ଲମ୍ପି ଭାଇରସରେ ଆଜ୍ଞା ନଷ୍ଟ ହେଇଗଲା। ସେ ଏବେ କ୍ଷୀର ବର୍ତ୍ତମାନ ବନ୍ଦ କରୁଛି, ଏବେ ଗର୍ଭରେ ଅଛି। ଆଉ ଆଜ୍ଞା ଇଏ ହେଉଛି ଆମର ସିଭି ଜର୍ସି ଗାଈ। ୟା ନାଁ ଦେଇଛୁ ଆମେ କାଳି। ଆଉ ଆଜ୍ଞା ଇଏ ଆମର 12ରୁ 14 ଲିଟର କ୍ଷୀର ଦିଏ। ବାକି ୟାର ବି ଆଜ୍ଞା ଛୁଆ ଯେହେତୁ ନଷ୍ଟ ହେଇଯାଇଛି, ଇଏ ବି ଆଜ୍ଞା କ୍ଷୀର ଏବେ ବର୍ତ୍ତମାନ ପ୍ରାୟ କମି ସାରିଲାଣି। ଇଏ ବି ଆଜ୍ଞା ଗର୍ଭ ବର୍ତ୍ତମାନ ନାହିଁ। ଏବେ ଆଜ୍ଞା ମୋର ପୁରା ଗାଈ ଫାର୍ମ ପୁରା ଆଜ୍ଞା ହେଭି ପୁରା ଲସ୍ରେ ମୁଁ ଚାଲିଛି। କ'ଣ କରିବି ଆଜ୍ଞା ମୁଁ ନିଜେ ବି କିଛି ଜାଣିପାରୁନି, କାହିଁକିନା ଆଜ୍ଞା ମୁଁ ଆଗରୁ ଜବ୍ କରୁଥିଲି। ସେଇ ଜବ୍ ବି ଆଜ୍ଞା ମୁଁ ଏବେ ଛାଡ଼ି ଦେଇଛି, ବର୍ତ୍ତମାନ ଗାଈଙ୍କ ଉପରେ ନିର୍ଭର ଅଛି। କ'ଣ ଆଜ୍ଞା କରିବି ଭାରି ଗୋଟେ ଟେନସନ୍। ବହୁତ ଆଜ୍ଞା ଋଣ ହେଇଥିବ, ଆପଣମାନେ ବି ଜାଣିଥିବେ। ଏଇ ମାଇକ୍ରୋ ଫାଇନାନ୍ସ କେଉଁ ଭଳିଆ, ମାନେ ମାଇକ୍ରୋ ଫାଇନାନ୍ସ ଲୋନ୍ ଆଣିଥିଲି, ବହୁତ ଟେନସନ୍ ଅଛି। ଛାଡ଼ନ୍ତୁ ଆଜ୍ଞା। ଇଏ ହେଉଛି ଆଜ୍ଞା ଆମର ଜର୍ସି କି ଗିର୍ ମିଶା ଗାଈଟା। ଏବେ ଆଜ୍ଞା କ୍ଷୀରକୁ ବନ୍ଦ କରିଦେଇଛି। ଇଏ ଆଜ୍ଞା ଏବେ ଗୋଟେ ନୂଆ ଛୁଆ କ'ଣ ହେଇଛି ଆମର ସିନ୍ଧି ଜର୍ସି। ବର୍ତ୍ତମାନ ଇଏ କ୍ଷୀର ଦେଉଛି ଆଜ୍ଞା 4 ଲିଟର ଦିନକୁ ପର୍ ଡେ। ଆଉ ଇଏ ତ ହେଉଛି ଆଜ୍ଞା ତା ପାଖରେ ଅଛି ଇଏ ଆମର ୟାର ଛୁଆ ଏଇଟା। ଇଏ ହେଉଛି ଆଜ୍ଞା ସେଇ ଆମର ଗିର ଛୁଆ। ଆଉ ଇଏ ହେଉଛି ଆଜ୍ଞା ସେଇ ଧଳା ଛୁଆ। ଆଉ ଇଏ ତ ଆଜ୍ଞା ତାରା, ଆଉ ଆପଣମାନେ ଜାଣିଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଗାଈ ଫାର୍ମରେ ଆଜ୍ଞା ପ୍ରଫିଟ୍ ଅଛି। ମେନ୍ କଥା ହେଲା ମ୍ୟାନେଜମେଣ୍ଟ ଠିକ୍ ନହେଲେ ହେବନି। ମୋର ଆଜ୍ଞା 25ଟା ଗାଈ ଥିଲା। 25ଟାରୁ ଏବେ ଆଜ୍ଞା ମୋ ପାଖରେ 14ଟା ପାଖାପାଖି ଗାଈ ଜମା ଅଛି। ମାନେ ଗାଈ ବାଛୁରୀ ମିଶେଇନି ଆଜ୍ଞା 14, ମାନେ ପ୍ରାୟ 10ଟା 11ଟା ଭଳିଆ ନଷ୍ଟ ହେଇଗଲେ। ସବୁ ଆଜ୍ଞା ପ୍ରାୟ ଏମିତି ରୋଗରେ ମୋଗରେ ଜାଣି ହେଲାନି। ଆପଣମାନଙ୍କୁ ଆଜ୍ଞା ମୁଁ ଗୋଟେ ସଜେସନ୍ କହୁଛି, ଗାଈ ଫାର୍ମରେ ଆଜ୍ଞା ପ୍ରଫିଟ୍ ଅଛି। ସବୁ ବେପାର ଆଜ୍ଞା ପ୍ରଫିଟ୍ ଅଛି, କିନ୍ତୁ ଭିଡ଼ିଓଟି ଆଜ୍ଞା ବେଶୀ ଲମ୍ବା ହେଇଯିବ। ସେଥିପାଇଁ ଆପଣଙ୍କୁ ମୁଁ ଏଇ ସର୍ଟରେ କହୁଛି। ୟା ପରେ ଆଜ୍ଞା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ମୁଁ ଟୋଟାଲି କେତେ ଟଙ୍କା ପ୍ରଫିଟ୍ କରିଥିଲି ଆଉ କେତେ ଆଜ୍ଞା ଲସ୍ କରିଥିଲି। ଆପଣମାନେ ଏତେ ୟା ପୂର୍ବରୁ ଏଇ ଗାଈଟା ଆଜ୍ଞା ଆମର ଯେଉଁ ଖସି ପଡ଼ିଥିଲା, ଆପଣମାନେ ୟା ପୂର୍ବରୁ ୟା ଭିଡ଼ିଓରେ ବି ଆଜ୍ଞା ଟିକେ ଭଲ ଟିକେ ରେସ୍ପନ୍ସ କରିଥିଲେ। ଆପଣମାନଙ୍କୁ ଆଜ୍ଞା ହୃଦୟରୁ ଦିଲ୍ସେ ଧନ୍ୟବାଦ। ଆଉ ଆଜ୍ଞା କ'ଣ କଲେ, ଆପଣମାନେ କେଉଁ ଏରିଆରୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘର ତ ଆଜ୍ଞା ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ବ୍ଲକରେ। ଧନ୍ୟବାଦ ଆଜ୍ଞା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଜ୍ଞା। ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।